କହିଲା ମତେ ବାଞ୍ଚା ମୁଁ ସେ ନାଇଁ ଭାଇନା ମତେ ଟିକେ ଲାଗିଲା ମୁଁ ଭାବିଲି କଣ ଝାଡା ଲାଗିଲା ପରା ଇଏ କାହାଠୁ ସେ ନଳା ପାଖକୁ ନେଲି ସେଇଠି କହିଲା ନାଇଁ ନାଇଁ ସେଇଟା ଲାଗୁନି ମତେ ଭୋକ ଲାଗିଲା କହିଲା ତୋରା ଖାଉଛି ତ ଆଉ କଣ କରିବି କହ ମୋର କିଛି ଭୁଲ ନାହିଁ ଗେଲି ମୁଁ ତ ଭାଇ ଚିକେନ 65 ରଖିଦେଲି ଆଲୋ ପାଟିରେ ପକେଇଥାନ୍ତୁ ପେଟକୁ ପଳେଇଥାନ୍ତୁ ଜମା ହାଡ଼ ନାହିଁ ଆଉ ବାରଟା ହେଲେ ତମର ଖାଇଥାନ୍ତି ଆଉ ନାଳ ମତେ ଟିକେ ଓଉରାଇତା ଖାଇବାକୁ ଭାରି ଇଚ୍ଛା ହଉଛି ନା ଓ ମା ଘୋଇଟା ଖାଇବାକୁ ଇଚ୍ଛା ଇଏ କି ଅବାଗିଆ କଥା କହୁଛ ବାଞ୍ଚା ମଉସା ତୋର ବି ମାଉସରେ ଗୋଇଟା ତା ମାଉସରେ ଗୋଇଟା କୋ ମାଉସରେ ଗୋଇଟା କେତେ ଗୋଇଟା ହେବି କଥାଟା କଣ କି ଅବାଗିଆ ଟିକେ ଶୁଣିବାକୁ ମିଳିଲା ନା କିନ୍ତୁ ଗୋଇଟା କଥା ଗୋଟେ ମତେ ଅଭଦ୍ର ଭଳିଆ ଲାଗିଲା ତମେ ବୁଢାଟେ ହେଲନି ନାଇଁ ବୁଢାଟେ ହେଲନି ଏସବୁ କହିବା କଥା କିଏ ରେ ବୁଢା ତୁ ବୁଢା ତୋ ବାପା ବୁଢା ତୋ ଜେଜେ ବାପା ବୁଢା ତୋ ପୁଅ ବୁଢା ତୋ ନାତି ବୁଢା ତୋର ସବୁ କିଛି ବୁଢା କାହାକୁ ବୁଢା କହୁଛୁ ନା ତମେ ବୁଢା ଲାଗିବ 18 ବର୍ଷିଆ କଥା ମିଳେ ଟୋକାଟା ଆଉ ଦାମୀ ଘର ରହିଲ ବିଶ୍ୱାସ ଲାଗୁନି ବୋଲେ ଦେଖିବା ପୁରା ଲାଠି ଟେକେ କଣ ଆଉ ଦଣ୍ଡ ପିମ୍ପୁଡି ଲାଗିଯିବେ କେତେ କଷ୍ଟ ଅଛି ବାଞ୍ଚ ମାଉସା ଆଉ କେତେ ମାଉସ ଅଛନ୍ତି ମୁଁ ତା ନା ନା ଘର ଗୋଇଟା ମୋ ପାଇଁ ଟିକେ ପୋଟଳ କୁର୍ମା ଆଣିବ ଆଉ ପୋଟଳ କୁରୁମା କାହିଁକି ତତେ 40-50ଟା ଚୁମା ଦେଇଦେବି ନାଇଁ ଆଉ ବୟସ ଅଛି ତମେ ତାକୁ ଦବ ସିଏ ନବ ନାଇଁ ଆଉ ଦବାକୁ ଅଛି ସାରା ମୁହଁକୁ ଆଇନାରେ ଦେଖିଲନି ପଛ ତାଙ୍କ ପଛ ସୁନ୍ଦର ନାହିଁ ସାରା ମାଙ୍କଡ ମୁହାଁ କୌଣସି ତାର ହାଲକେଇକି ମାରିଦବ ସାରା ମାଙ୍କଡ ଆଙ୍କଠୁ ସୁନ୍ଦର ଦେଖାଯିବ ତମେ ପୁଣି ତାକୁ ଚୁମା ଦବ ଚୁମା ଇଏ ମୋ ପଛ ତୁ କାହିଁକି ଦେଖୁଛୁ ମୋର ଖାଲି ଯିଏ ଦେଖିବାନି ତୁ କାହିଁକି ପଛ ଦେଖୁଛୁ ବାପା ଇଏ ଯୋଉ ମାଙ୍କଡର ପଛଟା ଦେଖୁଛୁ ନା ତାଇ ଟିକେ ପେଟ୍ରୋଲ ପକେଇଦବୁ କିନ୍ତୁ ରଙ୍ଗ ଦେଖାଯିବ ଝିକିରେ ତୋର ଗୋଟେ ଚାପଡା